ପିଲାମାନଙ୍କ, ଓଡ଼ିଆ ଅନର୍ସ ପିଲାମାନଙ୍କୁ ଯଦି ଆମେ ପଚାରିବା କି ତାଙ୍କର କେଉଁ ସବଜେକ୍ଟ ଏବଂ କେଉଁ ୟୁନିଟ୍ଟା ତାଙ୍କର ହେଉଛି କଷ୍ଟ ଲାଗେ, ତ ପିଲାମାନେ କହିବେ ଆଗ ସବୁଜବାଦୀ ଧାରା ଏବଂ ନହେଲେ ପ୍ରଗତିବାଦୀ ଧାରା। ତ ଯେଉଁ ପ୍ରଗତିବାଦୀ ଧାରା ଏବଂ ସବୁଜବାଦୀ ଧାରା ରହିଛି, ଏଇଟା ଟିକେ ହାର୍ଡ଼ ଥାଏ ଏବଂ ତାଙ୍କର ନବଜାଗରଣ। ତ ଆଉ ଯେଗୁଡ଼ିକ ଯେଉଁ ଅନ୍ୟ ୟୁନିଟ୍ ଗୁଡ଼ିକ ରହିଲା, ସେଗୁଡ଼ିକ ତାଙ୍କର କ'ଣ ନା ଗପ ପରି ମନେ ରହିଯାଏ। ତ ପିଲାମାନେ, ଆଜି ଆମେ ଦେଖିବା ଯେଉଁ ସବୁଜବାଦୀ ଧାରା ରହିଛି, ତ ସେଇ କୋର୍ 3 ସବୁଜବାଦୀ ଧାରାର ଆଜି ଆମେ କିଛି ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଗୁଡ଼ାକି ଇମ୍ପୋର୍ଟାଣ୍ଟ ସର୍ଟ ଟାଇପ୍ କ୍ୱେଶ୍ଚିନ୍। ତ ଏ ଯେଉଁ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା, ସେଗୁଡ଼ିକ ତୁମେ ତୁମ ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ରେ ମଧ୍ୟ ଲେଖିପାରିବ। ଠିକ୍ ଅଛି ପିଲାମାନେ, ପ୍ରଥମେ ମୁଁ କହିଦେଉଛି କି ତୁମର ଯେଉଁ କୋର୍ 3 ରହିଛି, କାଲି ଯେଉଁ ପିଲାମାନଙ୍କର ଏକ୍ଜାମ୍ ଅଛି, ତ ତାଙ୍କମାନଙ୍କ ପାଇଁ ଗୋଟେ ଟିପ୍ସ କ'ଣ ନା ସେମାନେ ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଦେଖିବେ ଇଦର, ନହେଲେ ନବଜାଗରଣ ଦେଖିବେ। ଯେଉଁମାନେ ତାଙ୍କର ଯେଉଁମାନଙ୍କର ଥରୋଲି କମ୍ପ୍ଲିଟ୍ ହେଇଯାଇଛି, ତ ସେମାନଙ୍କୁ ମୁଁ କହିବି କି ସେମାନେ କେବଳ ରିଭିଜନ୍ କରିକି ହିଁ ଯାଆନ୍ତୁ। ଆଉ ପିଲାମାନେ, ତୁମର ସତ୍ୟବାଦୀ ଧାରା ଯେଉଁଟା ରହିଛି, ତା ଦେହରୁ ଗୋଟେ ଲଙ୍ଗ୍ ଟାଇପ୍ ଯାହା ବି ହେଇଯାଉ ତୁମର ଆସିବ। ଠିକ୍ ଅଛି। ଆଉ ତୁମର ଲାଷ୍ଟ କ୍ୱେଶ୍ଚିନ୍ ଯେଉଁଟା ଆସିବ, ପ୍ରଗତିବାଦୀ ଧାରା ଅଥବା ନହେଲେ ସବୁଜବାଦୀ ଧାରା ଭିତରୁ ଗୋଟେ ଆସିବ। ଠିକ୍ ଅଛି। ଏବେ ଦେଖିବା ଏ ଯେଉଁ ସବୁଜ ଧାରାର ଆମେ କିଛି ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା। କହିଲା, ସବୁଜ କବିଙ୍କ ଲେଖନୀରେ କ'ଣ ବିଶେଷ ଭାବରେ ପରିଲକ୍ଷିତ ହୋଇଥାଏ? ତ ଦେଖନ୍ତୁ, ସବୁଜ କବି ଗୁଡ଼ିକ ଯେଉଁମାନେ ଥିଲେ, ଆମର ଅନ୍ନଦାସ ରାୟ ହୁଅନ୍ତୁ, ଠିକ୍ ଅଛି। ତ ଆମେ ଯେମିତି ଆମେ ଆଗକୁ ବଢ଼ିବା, ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା କେଉଁମାନେ, କେଉଁ କବି ଗୁଡ଼ିକ ହେଉଛନ୍ତି ସବୁଜବାଦୀ କବି। ତ ସବୁଜ ଯୁଗର କାବ୍ୟଦର୍ଶାରେ ରୋମାଣ୍ଟିକ୍ ଚେତନାର ସ୍ୱରୂପ ପରିଲକ୍ଷିତ ହୋଇଥାଏ। ତ ରୋମାଣ୍ଟିକ୍ ଚେତନାର ସୁଦୂର ପ୍ରସାରୀ ଭାବ ସବୁଜ କବିଗଣଙ୍କ ରଚନାରେ ବିଶେଷ ରୂପେ ପରିଲକ୍ଷିତ ହୋଇଛି। ତ ପିଲାମାନେ ଦେଖନ୍ତୁ, ଯଦି ତୁମର ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ, କାହିଁକିନା ତୁମର 2 ମାର୍କ ରହିବ, ଯେଉଁ 20 10ଟି ପ୍ରଶ୍ନ ଆସିବ, ତ ସେଗୁଡ଼ିକ ତୁମର 20 ମାର୍କ ଏବଂ ତୁମର ଯେଉଁ 15 ମାର୍କିଆ ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ଆସିବ ଚାରିଟା। ଠିକ୍ ଅଛି। ତ ସେ ମଧ୍ୟରୁ ତୁମେ କ'ଣ କରିବ? ଯଦି ଏମିତି କ୍ୱେଶ୍ଚିନ୍ ଆସେ, ସବୁଜ କବିଙ୍କ ଲେଖନୀରେ କ'ଣ ବିଶେଷ ଭାବେ ପରିଲକ୍ଷିତ ହୋଇଥିଲା, ପ୍ରଥମେ ସବୁଜ କବିଙ୍କ ନାମ ଲେଖିବ, ଦେନ୍ ତାଙ୍କ କବିଙ୍କ ଯେଉଁ ଲେଖନୀରେ ଆମେ ଯେଉଁ ରୋମାଣ୍ଟିକ୍ ଚେତନାର ସ୍ୱରୂପ ପରିଲକ୍ଷିତ ହୋଇଥାଏ, ସେଗୁଡ଼ିକୁ ଲେଖିବ। ଠିକ୍ ଅଛି। ଦେନ୍ କହିଲା, କବିଙ୍କର ପ୍ରେମ ଚେତନା କେଉଁ କବିତାରୁ ଅନୁଭୂତ ହୁଏ? ତ କବିଙ୍କର ପ୍ରେମ ଚେତନା ତାଙ୍କର କବି ପ୍ରିୟାପ୍ରୀତି ଓ ପ୍ରୀତି ସ୍ୱରୂପ ଇତ୍ୟାଦି କବିତାରୁ ସହଜରେ ହୃଦୟଙ୍ଗମ କରିହୁଏ। ଠିକ୍ ଅଛି। ଦେନ୍ ଦେଖିବା, କବିଙ୍କର ବିଭୁବୋଧ କେଉଁ କବିତାରୁ ଅନୁଭବ ହୁଏ? ତ ପିଲାମାନେ ଦେଖନ୍ତୁ, ଆରତି, ପଥଘାଟେ ଓ ମୁକ୍ତି ସଙ୍ଗୀତ ଇତ୍ୟାଦି କବିତାରେ କବିଙ୍କର ବିଭୁବୋଧ ପ୍ରକାଶ ପାଇଛି, ଯେଉଁଟାକି ସବୁଜବାଦୀ କବିଙ୍କର। ଠିକ୍ ଅଛି, ମନେ ରଖିବେ, କାହିଁକିନା ଏମିତି ମଧ୍ୟ ପ୍ରଶ୍ନ ଆସିପାରେ, କେଉଁଥିରେ ବିଭୁବୋଧ, କେଉଁଥିରେ ପ୍ରେମ ଚେତନା କେଉଁ କବିତାରେ ପରିଲକ୍ଷିତ ହୋଇଛି। ଦେନ୍ କହିଲା, କବି ପାଶ୍ଚାତ୍ୟ ସାହିତ୍ୟରେ କେଉଁ ରୀତିରେ ଅନୁପ୍ରାଣିତ ହୋଇଛନ୍ତି? ତ ଯେଉଁମାନେ ପାଶ୍ଚାତ୍ୟ କବିମାନେ ଯେଉଁ ରହିଛନ୍ତି, ପାଶ୍ଚାତ୍ୟ ସାହିତ୍ୟର କେଉଁ ରୀତିରେ ଅନୁପ୍ରାଣିତ ହୋଇଛନ୍ତି ନା ଓଡ୍, ସନେଟ୍ ଓ ବାଲାଡ୍ ଇତ୍ୟାଦି କାବ୍ୟ ଆଂଶିକ ତାଙ୍କ କବିତାରେ ପ୍ରକାଶ ପାଇଛି। ଏବେ ଆମେ ଦେଖିବା, ଓଡ଼ିଆ ସବୁଜ ସାହିତ୍ୟର ଧାରା କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ ସୀମିତ ଥିଲା? ଠିକ୍ ଅଛି, କାହିଁକିନା ଏଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କହିଲା, ଓଡ଼ିଆ ସାହିତ୍ୟରେ ସବୁଜ କାବ୍ୟ ଦ୍ୱାରା କେଉଁ ମସିହା ମଧ୍ୟରେ ସୀମିତ କରାଯାଇଛି? ଯେଉଁ ସବୁଜବାଦୀ ଧାରା ରହିଛି, ତ ତାକୁ କେତେ ମସିହା ମଧ୍ୟରେ ସୀମିତ ରଖାହେଇଛି? ମାନେ ମନେ ରଖନ୍ତୁ, 1921ରୁ 1935। ତୁମେ ଯଦି ମନ ନ ରହୁଛି, ତୁମେ କ'ଣ କରିବ ନା 1921 ଆମର ଯେତେବେଳେ ଅସହଯୋଗ ଆନ୍ଦୋଳନ ହୋଇଥିଲା, ସମସ୍ତେ ଜାଣିଥିବେ, ତ ସେଇଠାରୁ 1935 ପର୍ଯ୍ୟନ୍ତ ମନେ ରଖିଦେବେ। ଠିକ୍ ଅଛି। ଦେନ୍ ଆମେ ଦେଖିବା, କେଉଁମାନେ ନନସେନ୍ସ କ୍ଲବର ପ୍ରତିଷ୍ଠାତା ଥିଲେ? ତ ପିଲାମାନେ, ନନସେନ୍ସ କ୍ଲବ ଯେଉଁଟାକି ବହୁତ ଫେମସ୍ ଥିଲା ସବୁଜବାଦୀ ଧାରା ବେଳେ, ତ ସେଗୁଡ଼ିକ କିଏ ପ୍ରତିଷ୍ଠା କରିଥିଲେ ନା ସବୁଜ ଗୋଷ୍ଠୀର କବିମାନେ ରେଭେନ୍ସା ମହାବିଦ୍ୟାଳୟରେ ପଢ଼ିବା ବେଳେ ଉକ୍ତ କ୍ଲବ ଗଠନ କରିଥିଲେ। ମନେ ରଖିବେ ପିଲାମାନେ, କେଉଁ କଲେଜ ନା ସେମାନେ ଯେତେବେଳେ ରେଭେନ୍ସା କଲେଜରେ ପାଠ ପଢ଼ୁଥିଲେ, ଏଇ ନନସେନ୍ସ କ୍ଲବଟିକୁ ପ୍ରତିଷ୍ଠା କରିଥିଲେ। ଦେନ୍ କହିଲା, ସବୁଜ ଗୋଷ୍ଠୀର କବିମାନେ କେଉଁ ହାତଲେଖା ପ୍ରକାଶ କରିଥିଲେ? ତ ସବୁଜ ଗୋଷ୍ଠୀର କବିମାନେ ଦେଇଥିଲେ ଅବକାଶ ନାମକ ହାତଲେଖା ପତ୍ରିକା ପ୍ରକାଶ କରିଥିଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ବାରମ୍ବାର ଏଇଟା ତୁମର ଏକ୍ଜାମରେ ଆସୁଅଛି। ଏ କ୍ୱେଶ୍ଚିନ୍ଟା ଯଦି ତୁମେ ଦେଖିବ, ପ୍ରିଭିୟସ୍ ଇୟର୍ ପ୍ରଶ୍ନରେ ମଧ୍ୟ ଆସିଛି। ଠିକ୍ ଅଛି। ତ ଅବକାଶ ନାମକ ହାତଲେଖା ଜମା ବି ଏଇଟାକୁ ଅଣହେଳା କରିବନି, ମନେ ରଖିଦିଅନ୍ତୁ, କାହିଁକିନା ତୁମକୁ ଏଇଟା ଲଙ୍ଗ୍ ଟାଇପ୍ର ଯେତେବେଳେ ତୁମେ ହେଡ଼ିଂରେ ଲେଖିଲା ବେଳେ ଇଣ୍ଟ୍ରୋଡକ୍ଟୋରୀ ପାର୍ଟରେ ସେଥିରେ ମଧ୍ୟ ୟୁଜ୍ କରିପାରିବ। ଦେନ୍ କହିଲା, କେଉଁମାନେ ସବୁଜ ଯୁଗର କବି ଅଟନ୍ତି? ତ ସବୁଜ ଯୁଗର କବି ହେଲେ ପିଲାମାନେ ଦେଖନ୍ତୁ, ଅନ୍ନଦାଶଙ୍କର ରାୟ, ଦେନ୍ ତୁମର ହେଲା ବୈକୁଣ୍ଠନାଥ ପଟ୍ଟନାୟକ, ଦେନ୍ କ'ଣ ଦେଇଛି? ଦେନ୍ ପିଲାମାନେ ତୁମର ହେଲେ କାଳିନ୍ଦୀ ଚରଣ ପାଣିଗ୍ରାହୀ, ଦେନ୍ ଆମେ କ'ଣ ଦେଖିବା ନା ଶରତ ମୁଖାର୍ଜୀ, ଦେନ୍ ହରିହର ମହାପାତ୍ର। ଠିକ୍ ଅଛି, ତମେ ଏଇ ପାଞ୍ଚଟି କବିଙ୍କ ନାଁ ଲେଖିଦେଲେ, ଯେଉଁମାନେ ପ୍ରମୁଖ ଥିଲେ ତାଙ୍କ ମଧ୍ୟରୁ, ତୁମେ ଠିକ୍ ମାର୍କ ପାଇପାରିବ। ତ 2 ମାର୍କରେ ତୁମେ ପାଞ୍ଚଟା କବିଙ୍କ ନାଁ, ଏଇ ପାଞ୍ଚ ଜଣ କବି ଯେଉଁ ପ୍ରମୁଖ ସ୍ରଷ୍ଟା ଥିଲେ ସବୁଜବାଦୀ ଗୋଷ୍ଠୀର, ତ ଏହାକୁ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଦେନ୍ କହିଲା, ସବୁଜ କବିଗଣଙ୍କର କାବ୍ୟ କବିତାର ଅନ୍ତଃସ୍ୱର କ'ଣ? ତ ସ୍ୱପ୍ନ ଏବଂ ରୋମାଣ୍ଟିକ୍ ଭାବଧାରା ସବୁଜ କାବ୍ୟଙ୍କର କାବ୍ୟ କବିତାର ଅନ୍ତଃସ୍ୱର। ତ ପିଲାମାନେ, ଯେଉଁ ରୋମାଣ୍ଟିକ୍ ଭାବଧାରାର ସୃଷ୍ଟି ହୋଇଥିଲା ସବୁଜ ସାହିତ୍ୟରେ ଏବଂ ତାଙ୍କର ସ୍ୱପ୍ନ, ଏଇ ଦୁଇଟି ହେଉଛି କ'ଣ ନା ସବୁଜ କବିଙ୍କର କାବ୍ୟ କବିତାର ଅନ୍ତଃସ୍ୱର। ଦେନ୍ କହିଲା, କେଉଁ ଯୁଗର କବିମାନଙ୍କୁ ପଳାୟନପନ୍ଥୀ କବି ଭାବେ ବର୍ଣ୍ଣନା କରାଯାଇଛି? ତ ସବୁଜବାଦୀର କବିମାନଙ୍କୁ ଆମେ କ'ଣ କହିଥାଉ ନା ପଳାୟନପନ୍ଥୀ କବି ଭାବରେ ଏଠି ବର୍ଣ୍ଣନା କରାଯାଇଛି। ଦେନ୍ ଦେଖିବା ପିଲାମାନେ, ତୁମେ ଜାଣିଥିବ କାଳିନ୍ଦୀ ଚରଣ ପାଣିଗ୍ରାହୀ ଏବଂ ତୁମର ଯେଉଁ ରହିଲେ ଅନ୍ନଦାଶଙ୍କର ରାୟ, ତ ଆଙ୍କର ରଚନାବଳୀ ଉପରେ ତୁମେ ଟିକେ ଧ୍ୟାନ ଦେବ, କାହିଁକିନା ଆଙ୍କର ଯେଉଁ ରଚନାବଳୀ ହେଉଛନ୍ତି ପ୍ରମୁଖ ସ୍ରଷ୍ଟାଙ୍କର, ତ ସେଗୁଡ଼ିକ ଇମ୍ପୋର୍ଟାଣ୍ଟ। ତ ଏଇଠି ଆମେ ଦେଖିବା, କହିଲା, କାଳିନ୍ଦୀ ଚରଣଙ୍କର ସୃଷ୍ଟି ଗୁଡ଼ିକର ନାମ ଲେଖ। ପିଲାମାନେ, ଏଇଟା ତୁମେ ଲଙ୍ଗ ଟାଇପ୍ରେ ମଧ୍ୟ ୟୁଟିଲାଇଜ୍ କରିପାରିବ। କବିଙ୍କର ସୃଷ୍ଟି ହେଉଛି କ'ଣ ନା ମହାଦୀପ, ମନେ ନାହିଁ, କ୍ଷଣିକ ସତ୍ୟ, ଛୁରୀଟିଏ ଲୋଡ଼ା, ଦେନ୍ ରହିଲା ମୋ କବିତା ଇତ୍ୟାଦି। ପିଲାମାନେ ଦେଖନ୍ତୁ, ତୁମର ଏମିତି ଗୋଟେ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ କି ଛୁରୀଟିଏ ଲୋଡ଼ା ଏହାକୁ କିଏ ରଚନା କରିଥିଲେ? ମନେ ରଖିବେ, ଯଦି ତୁମେ ପଢ଼ିଥିବ ଟିକେ, ତ ମୁଁ ରେକମେଣ୍ଡ କରିବି କି ଯେଉଁ ପାଞ୍ଚ ଜଣ କବି ଏଠାରେ ମୁଁ ଆଲୋଚନା କଲି, ତ ତାଙ୍କର ତୁମେ ସୃଷ୍ଟି ରଚନା ସମ୍ଭାର ଗୁଡ଼ିକୁ ଦେଖିକି ଯାଅ। ଦେନ୍ ଦେଖିବା, ବୈକୁଣ୍ଠନାଥ ପଟ୍ଟନାୟକଙ୍କ କବିତାରୁ କାହାର ସ୍ୱର ଦେଖାଯାଏ? ତ ବୈକୁଣ୍ଠନାଥ ପଟ୍ଟନାୟକ କବିତାରୁ ଆମେ ବିଭୁବୋଧ ଏବଂ ମାନବ ବନ୍ଦନାର ସ୍ୱର ଦେଖିବାକୁ ପାଇଥାଉ। ଦେନ୍ କହିଲା, ବୈକୁଣ୍ଠନାଥ ପଟ୍ଟନାୟକଙ୍କ ଉଲ୍ଲେଖନୀୟ କାବ୍ୟ ଗ୍ରନ୍ଥର ନାମ ଲେଖ। ତ ତାଙ୍କର ଯେଉଁ ଉଲ୍ଲେଖନୀୟ କାବ୍ୟ ଗ୍ରନ୍ଥ କ'ଣ ରହିଛି ନା ସଞ୍ଚୟନ ଏବଂ ଉତ୍ତରାୟଣ। ନେକ୍ସଟ ଆସୁଛି, କେଉଁ ପୃଷ୍ଠଭୂମି ଉପରେ ସବୁଜ ଯୁଗ ଗଢ଼ି ଉଠିଥିଲା? ତ ସବୁଜ ଯୁଗ ଯେଉଁ ରହିଥିଲା, କାହାର ପୃଷ୍ଠଭୂମି ଥିଲା ନା ଓଡ଼ିଆ ସାହିତ୍ୟର ସବୁଜ ଆନ୍ଦୋଳନକୁ ବଙ୍ଗଳାରେ କଲ୍ଲୋଳ ଯୁଗ ଏବଂ ହିନ୍ଦୀ ସାହିତ୍ୟରେ ଛାୟାବାଦୀ ଯୁଗ ବୋଲି ତୁଳନା କରାଯାଇଛି। ପିଲାମାନେ ଦେଖନ୍ତୁ, ଏଇଠି ଗୋଟେ କେତେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ପାଇଲୁ କି ସବୁଜ ଆନ୍ଦୋଳନ ଯେଉଁ ରହିଛି, ତାକୁ ବଙ୍ଗଳାରେ ଆମେ କଲ୍ଲୋଳ ଯୁଗ ଏବଂ ହିନ୍ଦୀ ସାହିତ୍ୟରେ ଛାୟାବାଦୀ ଯୁଗ ବୋଲି ତୁଳନା କରାଯାଇଛି। ଯଦି ଏମିତି ବି କ୍ୱେଶ୍ଚିନ୍ ଆସିବ କି କଲ୍ଲୋଳ ଯୁଗ କେଉଁ ଯୁଗ ଭାବରେ ପରିଚିତ, ତ ତୁମେ ଲେଖିପାରିବ। ଠିକ୍ ଅଛି। ଦେନ୍ ସବୁଜ ଶବ୍ଦଟି ମଧ୍ୟ ଅନ୍ନଦାସ ତାଙ୍କର କବିତାରେ ବ୍ୟବହାର କରିଥିଲେ। ତ ଅନ୍ନଦାସ ରାୟ ଯିଏ ଥିଲେ, ତ ସେମାନେ କ'ଣ କରିଥିଲେ ନା ସବୁଜ ଶବ୍ଦଟି ବାରମ୍ବାର ତାଙ୍କ କବିତା ଗୁଡ଼ିକରେ ମଧ୍ୟ ବ୍ୟବହାର କରିଥିବାର ପରିଲକ୍ଷିତ କରାଯାଏ। ଦେନ୍ କହିଲା ମାନେ ନେକ୍ସଟଟା କ'ଣ ଆସୁଛି ନା ସବୁଜ ଗୋଷ୍ଠୀ ମିଳିତ ଭାବେ କେଉଁ ଉପନ୍ୟାସ ଏବଂ କେଉଁ ପତ୍ରିକା ପ୍ରକାଶ କରିଥିଲେ? ତ ସେମାନେ ଯେଉଁ ସବୁଜ ଗୋଷ୍ଠୀର ଯେଉଁ ସ୍ରଷ୍ଟାମାନେ ଥିଲେ, ସେମାନେ ମିଳିତ ଭାବେ ବା ଏକତ୍ର ହୋଇ କେଉଁ ଉପନ୍ୟାସ ଏବଂ କେଉଁ ପତ୍ରିକା ସୃଷ୍ଟି କରିଥିଲେ? ମନେ ରଖନ୍ତୁ, ଗୋଟେ ହେଲା ବାସନ୍ତୀ ଉପନ୍ୟାସ ଆଉ ଗୋଟେ ହେଲା ଯୁଗବାଣୀ ସାହିତ୍ୟ ପତ୍ରିକା ପ୍ରକାଶ କରିଥିଲେ। ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ବାସନ୍ତୀ ଏବଂ ଯୁଗବାଣୀ ଦୁଇଟି ପ୍ରଶ୍ନ ମନେ ରଖନ୍ତୁ। ପିଲାମାନେ, ନେକ୍ସଟ କହିଛି, ପ୍ରଳୟ ପ୍ରେରଣା କବିତା କାହାର? ତ ପ୍ରଳୟ ପ୍ରେରଣା କବିତା ହେଉଛି ଅନ୍ନଦାସ ରାୟଙ୍କର, ମନେ ରଖିବେ। ଦେନ୍ କହିଲା, ସବୁଜ ଆନ୍ଦୋଳନର ଆଭିମୁଖ୍ୟ କେଉଁ ପୁସ୍ତକରୁ ଜଣାପଡ଼େ? ତ ସବୁଜ ଆନ୍ଦୋଳନର ଆଭିମୁଖ୍ୟ ଆମେ ଧାମରା ପୁସ୍ତକରୁ ଜଣାପଡ଼େ। ଦେନ୍ ଦେଖିବା ଆମେ, ସବୁଜ ଯୁଗର କବିଙ୍କ ବ୍ୟତୀତ ଆଉ ସେହି ସମୟରେ କେଉଁମାନେ ବିଭୁ ଚେତନା ଏବଂ ଜାତୀୟ ଭାବନା ଭାବ ଦ୍ୱାରା ଉଦ୍ଭୂତ ହୋଇ କବିତା ରଚନା କରିଛନ୍ତି? ତ ଏଇ ଯେଉଁ ସବୁଜ ଯୁଗ କବି ରହିଲେ, ତା ଛଡ଼ା ଆଉ କେତେଜଣ ଅନ୍ୟ କବି ରହିଛନ୍ତି, ଯାହାଦ୍ୱାରା ବିଭୁ ଚେତନା ଏବଂ ଜାତୀୟ ଭାବନା ଭାବ ଦ୍ୱାରା ଉଦ୍ଭୂତ ହୋଇ ରଚନା କରିଛନ୍ତି। ତ ସେ କବି ଗୁଡ଼ିକ ନାମ ମଧ୍ୟ ତୁମେ ମନେ ରଖିଥାଅ, କାହିଁକିନା ଏଗୁଡ଼ିକ ମଧ୍ୟ ତୁମ ପାଇଁ ହେଲ୍ପଫୁଲ୍ ହେବ। କହିଲା କ'ଣ ନା ଲକ୍ଷ୍ମୀକାନ୍ତ ମହାପାତ୍ର, ବାଞ୍ଛାନିଧି ମହାନ୍ତି, ବୀରକିଶୋର ଦାସ, ନିତ୍ୟାନନ୍ଦ ମହାପାତ୍ର, ସଚିଦାନନ୍ଦ ରାଉତରାୟ, ରାଧାମୋହନ ଗଡ଼ନାୟକ, ମାୟାଧର ମାନସିଂହ, ମାନମୋହନ ଦାସ, ବାଞ୍ଛାନିଧି ଦାସ ହେଉଛି ପ୍ରମୁଖ। ପିଲାମାନେ ଦେଖନ୍ତୁ, ଯେଉଁ ମାୟାଧର ମାନସିଂହ ଏବଂ ସଚିଦାନନ୍ଦ ରାଉତରାୟ, ତ ଏଗେନ୍ ମୁଁ ରେକମେଣ୍ଡ କରୁଛି କି ତାଙ୍କର ରଚନାବଳୀ ମଧ୍ୟ ତୁମେ ଟିକେ ପଢ଼ିଦିଅ, କାହିଁକିନା ଯଦି ବି ତୁମେ ପଢ଼ିଛ ପିଲାମାନେ, ଯଦି କୌଣସି ଗୋଟେ ରଚନାବଳୀ ଦେଇଛି, ତ ସେଗୁଡ଼ିକ ତୁମେ ଲେଖିକି ଆସିପାରିବ। ଯଦି ତୁମେ ଆଦୌ ପଢ଼ିନଥିବ, ତ ପିଲାମାନେ ତୁମେ କେବେ ବି ଆନ୍ସର୍ ଦେଇ ଆସିପାରିବନି। ଠିକ୍ ଅଛି। ତ ଏଇଟା ଥିଲା ଆମର କ'ଣ ନା ସବୁଜବାଦୀ ଧାରା କବି ଗୁଡ଼ିକ, କବିମାନଙ୍କର ଯେଉଁ ସମୟ ସୀମା ଥିଲା, ତାଙ୍କର କ'ଣ ରଚନାବଳୀ ଥିଲା, ତାଙ୍କ ରଚନାରେ କେଉଁ ଭାବ ଯେଉଁଟା ଜାଗ୍ରତ ହୋଇଥିଲା, ଆମେ ଆଲୋଚନା କଲେ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ପିଲାମାନେ, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।